ସୋନପୁର ଜିଲ୍ଲାର କୋଟିଆ ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାଷା ଉପରେ ଗୁରୁତ୍ୱ ଦେବେ କହିଥିଲେ ଆଉ ଏବେ କଥା ରଖିଛନ୍ତି ଶ୍ରୀ ପ୍ରଧାନ। ଆଜି ସୁନାବେଡ଼ା ଠାରେ ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କୁଇ ଏବଂ ଦେଶିଆ ଭାଷା ଉପରେ ପାଞ୍ଚ ଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ନୂତନ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରେ ମୁଖ୍ୟତଃ କୁଇ ଓ ଦେଶିଆ ଭାଷାଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାରମ୍ଭିକ ଶିକ୍ଷା ସ୍ତରରେ କହିବା, ପଢ଼ିବା, ବୁଝିବା ଓ ଲେଖିବାର ଉଦ୍ଦେଶ୍ୟ ନେଇ ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଓ ପରୀକ୍ଷଣ ପରିଷଦ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଭୁବନେଶ୍ୱର ଏବଂ କୋରାପୁଟ ଜିଲ୍ଲାର ସୁନାବେଡ଼ାର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଆଜିଠାରୁ ପାଞ୍ଚ ଦିନିଆ ଜାତୀୟ କର୍ମଶାଳା ଆରମ୍ଭ ହୋଇଛି। ମାତୃଭକ୍ତି ବା ମାତୃଭୂମିର ଯେଉଁ ଭକ୍ତି, ମାତୃଭାଷାର ଯେଉଁ ଭକ୍ତି, ସେଇଟାକୁ ସିଏ ଏଡୁକେସନ୍, ନ୍ୟୁ ଏଡୁକେସନ୍, ନ୍ୟାସନାଲ୍ ଏଡୁକେସନ୍ ପଲିସି ମାଧ୍ୟମରେ ଏଟାକୁ ସିଏ ଚରିତାର୍ଥ କରିବାକୁ ଯାଇ ଆମକୁ ଏଠି ସିଏ ଆଡ଼ଭାଇସ୍ କରିଥିଲେ ଯେ ୟା ଉପରେ କିଛି କାମ କରିବା ଉଚିତ। ତେଣୁ ସେଇ କଣ୍ଟେକ୍ସଟରେ ଆଜି ଏଇ କାମଟା ହେଉଛି। ଉଦ୍ଦେଶ୍ୟ ହେଉଛି ଏଇ ଯେଉଁଟା ମୁଁ କହିଲି ଯେ ଦେଶ ସ୍ୱାଧୀନ ହୋଇସାରିଛି, ବର୍ତ୍ତମାନ ଅମୃତ ମହୋତ୍ସବର ସମୟ ଚାଲିଛି, ସେଥିରେ ଆମର ଯେଉଁ ଛୋଟ ଛୋଟ ସମ୍ପ୍ରଦାୟର ଯେଉଁ ସମାଜ ଅଛି, ଲୋକମାନେ ଅଛନ୍ତି, ସେମାନେ ନିଜ ଭାଷା ମାଧ୍ୟମରେ କେମିତି ଶିକ୍ଷା ପାଇବେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଞ୍ଚଳର କୁଇ ବା ଦେଶିଆ ଭାଷାଭାଷୀ ଶିକ୍ଷାର୍ଥୀମାନଙ୍କର ମୌଖିକ ଭାଷା ବିକାଶ, ପଠନ ଓ ଲିଖନ ଦକ୍ଷତା ବିକାଶ ଉପଯୋଗୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ଶିକ୍ଷାର୍ଥୀ ତଥା ଶିକ୍ଷକମାନଙ୍କୁ ଯୋଗାଇଦେବା। କୁଇ ଏବଂ ଦେଶିଆ ଭାଷାରେ ଶୁଣିବା, କହିବା, ପଢ଼ିବା ଏବଂ ଲେଖିବା ପାଇଁ ବର୍ଣ୍ଣବୋଧ ପୁସ୍ତକକୁ ଛାତ୍ରଛାତ୍ରୀ ଗୁରୁତ୍ୱ ଦେବା ଉଚିତ। କୋଟିଆଠାରୁ ଆରମ୍ଭ କରି ସାରା ଜିଲ୍ଲାର ଆଦିବାସୀ କୁଇ ସମାଜର ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚାଇବାକୁ ଓଡ଼ିଆ ଲିପିର କୁଇ ଓ ଦେଶିଆ ଭାଷା ଉପରେ ପୁସ୍ତକ ମୁଦ୍ରଣ ପ୍ରକାଶ ପାଇବା ପାଇଁ ପ୍ରୟାସ କରିବା। ଉଦ୍ଦେଶ୍ୟ ହେଉଛି ମନ୍ତ୍ରୀଙ୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଠିକି ଭିଜିଟ୍ରେ ଆସିଲା ବେଳେ ଯେଉଁ କଥା ସେ କୋଟିଆକୁ ଯାଇଥିଲେ ଏବଂ ଅଞ୍ଚଳକୁ ଦେଖିଥିଲେ, ସେଠି ଯେଉଁ କଥାଟା ସେ ଅନୁଭବ କରିଥିଲେ ଯେ ଯେମିତି ଆସ୍ତେ ଆସ୍ତେ ଆମେ ଦୂରେଇ ଯାଉଛି ଏବଂ ପରବର୍ତ୍ତୀ ସେପଟୁ ଆନ୍ଧ୍ରରୁ ତେଲୁଗୁ ଭାଷାର ପ୍ରଭାବ ଯେମିତି ବିସ୍ତାରିତ ହେଉଛି, ସେଇଟାକୁ ସେ ଅନୁଭବ କରି ଏହି କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଡକ୍ଟର ମହେନ୍ଦ୍ର କୁମାର ମିଶ୍ର, ପ୍ରଫେସର ଗୋପବନ୍ଧୁ ମହାନ୍ତି, ଡକ୍ଟର ପରମାନନ୍ଦ ପଟେଲ, ଡକ୍ଟର ରାଜେନ୍ଦ୍ର ପାଢ଼ୀ, ଡକ୍ଟର କପିଲ ଖେମଣ୍ଡୁ, ଡକ୍ଟର ରୁଦ୍ରାଣୀ ମହାନ୍ତି, ଡକ୍ଟର ଗୋବିନ୍ଦ ଚନ୍ଦ୍ର ପେଣ୍ଡେଇ, ସୁରେଶ ଖରା, ସନା ସାନ୍ତା, ତ୍ରିନାଥ ଖରା, ସୋମନାଥ ଅମାନତ୍ୟ, ଗୀତାଞ୍ଜଳି ପୂଜାରୀ, ନାରାୟଣ ମାଝି, ଗୋବିନ୍ଦ କୁମୁରିଆ, ସୁରେନ୍ଦ୍ର ତନ୍ତି ଏବଂ ଶିବଶଙ୍କର ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଛନ୍ତି। ଆମେ କୁଇ ଭାଷାର ଗୋଟେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ଆମେ ସେ ଭାଷାର ଉଚ୍ଚାରଣ ଗତ ଶୁଦ୍ଧତା ଉପରେ ଆମେ ମାନେ ସଚେତନ ହେବା ଦରକାର, ଯାହାଫଳରେ କି ଗୋଟେ ତ୍ରୁଟିଶୂନ୍ୟ ଶବ୍ଦ ଆମ ନିକଟକୁ ଆସିବ। ଏବଂ କୁଇ ଭାଷା ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବଳ ଗୋଟିଏ ଭାଷା, କନ୍ଧମାନଙ୍କର କନ୍ଧ ସମ୍ପ୍ରଦାୟର ବୋଲି ଆମେ ଯାହା କହୁଛୁ କୁଇ ଭାଷା, ସେ ଭାଷାଟି ବିଶୁଦ୍ଧ ଭାବରେ ଯାଇକି ପିଲାଙ୍କ ପାଖରେ ପହଞ୍ଚିବ ଏବଂ ବିଶୁଦ୍ଧ ଭାବରେ ତାର ଉଚ୍ଚାରଣ ହେବ ଏବଂ ତାର ବ୍ୟବହାର ହେବ, ସେଥିପାଇଁ ତା ଉପରେ ଗୁରୁତ୍ୱ ଦେଉଥିଲେ। କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।